ମୋ ସ୍ୱାମୀ ଶଙ୍କରସନା ଜେନା କାମରୁ ଫେରିଲା ଟାଇମରେ କେଦାରୀ ମିଶ୍ର ତାଙ୍କ ପୁଅ ବେଲୁଣ ମିଶ୍ର ମା ଘିଆ ପାଣ ଏବାଟେ କାହିଁ ଆସୁଛୁ କହି ତାଙ୍କୁ ନୃଶଂସ ଭାବରେ ମାରିଛନ୍ତି। ଲୁହା ବାଡ଼ିରେ ଆମେ ବେକ ଉପରେ ପକେଇ ତାଙ୍କୁ ମାଣ୍ଡି ବସିଥିଲେ। ଆମେ ଯେତେବେଳେ ହାଉଳମାଳ ହେଇଗଲେ ଆମେ ଦୌଡ଼ିକି ଗଲା ବେଳକୁ ସିଏ 2-4 ଜଣ ତାଙ୍କର ଜୋର ଜବସ୍ତ କରି ମାରିଛନ୍ତି। ତାଙ୍କୁ ଗୋଟେ ଲୁହା ବାଡ଼ିରେ ମାରି ଦରମରା କରିଛନ୍ତି। ଦରମରା କଲାବେଳେ ମୋତେ ବାଡ଼େଇଛନ୍ତି। ମୋ ସ୍ୱାମୀ ଜୀବନ ବିକଳରେ ଆସି ଘରେ ପଶିଲା ବେଳେ ସିଏ ଆସି ବେଧେଇ ପାଲୁଣି କହି ମୋତେ ମାରି ମୋ ଛୁଆଙ୍କୁ ମାରି ମୋ ବ୍ଲାଉଜ ଫ୍ଲାଉଜ ଚିରି ବହୁତ ମୋତେ ଅବହେଳା କରିଛନ୍ତି, ଅପଚାର କରିଛନ୍ତି।